ସମସ୍ତ ମୋର ଖ୍ରୀଷ୍ଟୀୟ ବନ୍ଧୁମାନଙ୍କୁ ଖ୍ରୀଷ୍ଟରେ ପ୍ରେଜ୍ ଦେଲ ଜଣାଉଛି। ମଙ୍ଗଳମୟ ପ୍ରଭୁଙ୍କ ଦୟାରୁ ଆମେ ଆଜି ପୁନର୍ବାର ଈଶ୍ୱରଙ୍କ ବାକ୍ୟକୁ ଶିଖିବା ଏବଂ ସେହି ନିଗୁଳ ତତ୍ତ୍ୱ ବିଷୟକୁ ଆମେ ବୁଝିବା। ସେହି ମଙ୍ଗଳମୟ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଜୀବି ଯୀଶୁ ମୁଁ ପାଉଛି, କାଲି ବି ଯୀଶୁ ମୁଁ ପାଉଛି, ଆଜି ବି ଯୀଶୁ ହାଲେଲୁୟା। ଆଜି ମଧ୍ୟ କାଲି ମଧ୍ୟ ମୁଁ ପରମେଶ୍ୱରଙ୍କୁ ଭଲ ପାଉଥିବି, ଦିନ ରାତି ତାଙ୍କର ମହାନ ଜୟ ଜୟକାର କରୁଥିବି। ଆଜି ଆମେ ଶିକ୍ଷା କରିବାକୁ ଯାଉଛୁ ବ୍ଲାଇଣ୍ଡ ଷ୍ଟିକ୍ ବା ଅନ୍ଧର ବାଡ଼ି, ଅନ୍ଧ ବ୍ୟକ୍ତିଙ୍କୁ ଯେପରି ବାଡ଼ି ର ସାହାଯ୍ୟ ସବୁ ସମୟରେ ଦରକାର ହୁଏ ସେହିପରି ବନ୍ଧୁମାନେ ଆଜି ଆମେ ଶିଖିବା। ଯେତେବେଳେ ଆମେ ଦେଖିବା ଲୁକ 10:35-35 ଆମେ ଦେଖିବା, ଯୀଶୁ ସେହି ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଜେରୁସାଲେମରୁ ଜିବିହକୁ ଯାଉ ଯାଉ ଡକାଇତମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାହାର ଲୁଗାପଟା ଛଡ଼େଇ ନେଇ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ। ଘଟଣାକ୍ରମେ ଜଣେ ଯାଜକ ସେହି ବାଟ ଦେଇ ଯାଉଥିଲେ, ଆଉ ସେ ତାହାକୁ ଦେଖି ବାଟର ଆର ପାଖ ଦେଇ ଚାଲିଗଲେ। ସେହି ପ୍ରକାରେ ଜଣେ ଲେବୀୟ ମଧ୍ୟ ସେ ସ୍ଥାନକୁ ଆସି ତାହାଙ୍କୁ ଦେଖି ବାଟର ଆର ପାଖ ଦେଇ ଚାଲିଗଲେ। କିନ୍ତୁ ଜଣେ ସମିରଣୀୟ ପଥିକ ତାହା ନିକଟକୁ ଆସି ତାହାକୁ ଦେଖି
ଦୟାରେ ବିଗଳିତ ହେଲେ। ବନ୍ଧୁମାନେ, ଆମେ ତିନି ଜଣ ବ୍ୟକ୍ତିଙ୍କୁ ଦେଖୁଅଛୁ ଏବଂ ତିନି ପ୍ରକାର ଲୋକଙ୍କ ବିଷୟ ଆମେ ଆଜି ଦେଖୁଅଛୁ। ଯେଉଁ ସ୍ଥାନରେ ଜଣେ ବ୍ୟକ୍ତି ଦରମର ଅବସ୍ଥାରେ ପଡ଼ିଛି, ତାକୁ ସାହାଯ୍ୟ କରିବା ପାଇଁ କେହି ନାହିଁ, ଚିତ୍କାର କରୁଛି ବ୍ୟକ୍ତି, ସେହି ସମୟରେ ପ୍ରଥମେ ଯାହାକି ଯାଜକ ସେହି ବାଟ ଦେଇ ଆସୁଅଛନ୍ତି, କିନ୍ତୁ ସେ ବ୍ୟକ୍ତିଙ୍କୁ ଦେଖି, ତାଙ୍କର ଛୋଟପଟ ଅବସ୍ଥାକୁ ଦେଖି ଯାଜକ ହୃଦୟରୁ କିଛି ଖ୍ରୀଷ୍ଟୀୟ ପ୍ରେମ ଜାତ ହେଉନାହିଁ ବନ୍ଧୁମାନେ, ଏବଂ ସେ ଅନ୍ୟ ବାଟ ଦେଇ ଚାଲିଯାଉଛନ୍ତି। ଏବଂ ଦୁଇ ନମ୍ବର ବ୍ୟକ୍ତିଙ୍କ ବିଷୟ ଆମେ ଦେଖୁଛୁ ଲେବିୟ, ଯାହାକି ପୁରାତନ ନିୟମରେ ପରମେଶ୍ୱର ଆଦେଶ ଦେଇଥିଲେ ଲେବିୟମାନଙ୍କୁ ଦଶମାଂଶ ଧାନ କରିବା ପାଇଁ, ସେହି ବ୍ୟକ୍ତି ମଧ୍ୟ ସେହି ବ୍ୟକ୍ତିଙ୍କୁ ଦରମରା ଅବସ୍ଥାରେ ପଡ଼ି ଚିତ୍କାର କରୁଥିବା ବ୍ୟକ୍ତିଙ୍କୁ ଦେଖି ତାଙ୍କ ହୃଦୟ ମଧ୍ୟରେ ଦୟା କିଛି ଜାତ ହୋଇନଥିଲା, ସେ ବି ସେହି ବ୍ୟକ୍ତିଙ୍କୁ ନ ଦେଖିଲା ପରି ଚାଲିଗଲେ। ବର୍ତ୍ତମାନ ଆମେ ଦେଖୁଛୁ ଜଣେ ସମୀରଣୀୟ ପଥିକ, ସେ ଯେତେବେଳେ ବ୍ୟକ୍ତିଙ୍କୁ ଦେଖିଲେ ଦୟାରେ ବିଗଳିତ ହେଲେ ଏବଂ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ବନ୍ଧୁମାନେ, ଆଜି ଆମେ ପ୍ରଥମ ବିଷୟ ଆଜି ଆମେ ଶିଖୁଛୁ ଯାଜକଙ୍କର ପ୍ରେମ, ଯେଉଁ ପ୍ରେମ ଖ୍ରୀଷ୍ଟୀୟ ପ୍ରେମ, ଜଣେ ଭକ୍ତ ହିସାବରେ, ଜଣେ ଈଶ୍ୱରଙ୍କ ଲୋକ ହିସାବରେ ଈଶ୍ୱର ଯେଉଁ ଆଜ୍ଞା ଦେଇଥିଲେ ପରସ୍ପରକୁ ପ୍ରେମ କର, ଶତ୍ରୁକୁ ମଧ୍ୟ ପ୍ରେମ କର, କିନ୍ତୁ ଏହି ବ୍ୟକ୍ତି ଈଶ୍ୱରଙ୍କ ପ୍ରେମକୁ ଭୁଲି ଯାଉଅଛନ୍ତି ଏବଂ ସେ ବ୍ୟକ୍ତି ଚାଲିଯାଉଛନ୍ତି ନିଜ ବାଟରେ। ଆଉ ଯେଉଁ ଆମେ ଦେଖୁଛୁ ଯାଜକ, ଯିଏକି ଭାବନା କରୁଛନ୍ତି, ଚିନ୍ତା କରୁଛନ୍ତି, କାରଣ ପରମେଶ୍ୱର ସେମାନଙ୍କୁ ଆଜ୍ଞା ଦେଇଛନ୍ତି ଦଶମାଂଶ ପାଇବା ପାଇଁ, ଆଉ ସେ ବ୍ୟକ୍ତିଙ୍କର ମଧ୍ୟ ଏକମାତ୍ର ଇଚ୍ଛା ଟଙ୍କା କପଟେ ମିଳିବ, କିଏ ମୋତେ ସାହାଯ୍ୟ କରିବ, କିଏ ମୋତେ କିଛି ଦାନ ଦେବ, ଆଉ ସେ ବ୍ୟକ୍ତି ମଧ୍ୟ ଭାବୁଛି ଯଦି ମୁଁ ଏହି ଦରମର ଅବସ୍ଥାରେ ପଡ଼ିଥିବା ଜଣେ ପେସେଣ୍ଟକୁ ଯଦି ମୁଁ ଉଦ୍ଧାର କରିବି ତାହେଲେ ମୋତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଏଇ ଭାବନା କରୁଛି ବନ୍ଧୁମାନେ। ଏ ବ୍ୟକ୍ତି ତାଙ୍କୁ ଟଙ୍କା ଅନ୍ଧ କରିଦେଇଛି, ଖ୍ରୀଷ୍ଟୀୟ ପ୍ରେମ ବ୍ୟକ୍ତି ଭୁଲି ଯାଇଛନ୍ତି। ଆଉ ଯାଜକଙ୍କ ବିଷୟ ଆମେ ଦେଖୁଛୁ, ତାଙ୍କୁ ତାଙ୍କର ପ୍ରେମ ଅନ୍ଧ ହୋଇଯାଇଛି, ସେ ଆଉ ଭଲ ବିଷୟ ଦେଖିପାରୁନାହାନ୍ତି। ଆଉ ଗୋଟେ ବିଷୟ ଆମେ ଦେଖିଲୁ ଯେଉଁ ସମୀରଣୀୟ ପଥିକ, ଯିଏକି ଦୟାରେ ବିଗଳିତ ହେଉଛନ୍ତି, ଖ୍ରୀଷ୍ଟଙ୍କର ପ୍ରେମ ଜାତ ହେଉଛି, ଖ୍ରୀଷ୍ଟଙ୍କ ନିମନ୍ତେ ତାଙ୍କର ହୃଦୟରେ ପରିପୂର୍ଣ୍ଣତା ପ୍ରକାଶ ପାଉଛି, ସେ ବ୍ୟକ୍ତିଙ୍କୁ ଆଲିଙ୍ଗନ କରୁଛନ୍ତି, ସେ ବ୍ୟକ୍ତିଙ୍କୁ ନେଇ ସେ ଚିକିତ୍ସା କରୁଛନ୍ତି, ସେ ବ୍ୟକ୍ତିଙ୍କ ପାଇଁ ନିଜର ସମୟକୁ ମଧ୍ୟ ସେ ବ୍ୟକ୍ତିଙ୍କ ପାଇଁ ବ୍ୟବହାର କରୁଛନ୍ତି। ବନ୍ଧୁମାନେ, ଏ ସମସ୍ତେ ଈଶ୍ୱରଙ୍କର ସନ୍ତାନ ହେଲେ ମଧ୍ୟ ପ୍ରକୃତରେ ଜଣେ ପ୍ରେମ ଅନ୍ଧ ଥିଲେ, ଜଣେ ଟଙ୍କା ତାଙ୍କୁ ଅନ୍ଧ କରିଦେଇଥିଲା, ଆଉ ସେମାନେ ଅତି ସହଜରେ ଖ୍ରୀଷ୍ଟଙ୍କ ପ୍ରେମକୁ ଭୁଲି ଯାଇଥିଲେ। ବନ୍ଧୁମାନେ, ଆଜି ଯଦି ଆମେ ଚିନ୍ତା କରିବା, ଆଜି ଜଗତରେ ତିନି ପ୍ରକାର ଖ୍ରୀଷ୍ଟିଆନ ମାନେ ଅଛନ୍ତି, ତ ଖ୍ରୀଷ୍ଟିଆନ ମାନେ ଯାହା ଆମେ ଚିନ୍ତା କରୁଛୁ ଦେଖୁଛୁ, ପ୍ରଥମ ଖ୍ରୀଷ୍ଟିଆନ ହେଉଛନ୍ତି ଆହୁଲା ମରା ଖ୍ରୀଷ୍ଟିଆନ,
ଯିଏକି ଆହୁଲା ମାରି ମାରି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି। ଆଉ ଦୁଇ ନମ୍ବର ବ୍ୟକ୍ତି ଗ୍ରୁପ୍ ହେଉଛି ପାଲଟଣା ଖ୍ରୀଷ୍ଟିଆନ, ଯାହାକି ପାଲ ଟଣା ଯାଇଛି ଆଉ ପବନ ଯୁଆଡ଼େ ସେମାନେ ମଧ୍ୟ ସିଆଡ଼େ, ପ୍ରକୃତି ଉପରେ ଭରସା। ଆଉ ତିନି ନମ୍ବର ଯାହାକି ଇଞ୍ଜିନ ଖଞ୍ଜା ଯାଇଛି ବୋଟ୍ରେ ଏବଂ ସେମାନଙ୍କର କିଛି କରିବାର ନାହିଁ, ଆଉ ସେମାନଙ୍କର ବଳ ପ୍ରୟୋଗ କରିବାର ନାହିଁ, କେବଳ ଭରସା ଉପରେ, ଇଞ୍ଜିନ ଭରସା ଉପରେ ବସିଛନ୍ତି ଏବଂ ତିନୋଟି ଗ୍ରୁପ୍ ଯାଉଛନ୍ତି ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ଈଶ୍ୱରଙ୍କୁ ଭେଟିବା ପାଇଁ। ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି, ଏହି ତିନି ନମ୍ବର ଗ୍ରୁପ୍ ମଧ୍ୟରୁ ଆପଣମାନେ କେଉଁ ଗ୍ରୁପ୍ ଅଛନ୍ତି? ଅନେକ ଭାବନ୍ତି ଆହୁଲା ମାରି ମାରି ବଳ ପ୍ରୟୋଗ କରି କରି ସେମାନେ ଈଶ୍ୱରଙ୍କର ଦର୍ଶନ କରିବେ, ଈଶ୍ୱରଙ୍କ ନିକଟକୁ ଯାଇପାରିବେ। ସେମାନେ ସେହି ସମୟରେ ଈଶ୍ୱରଙ୍କ ଉପରେ ଭରସା କରିନଥାନ୍ତି, ନିଜର ବଳ ଉପରେ, ନିଜର ଜ୍ଞାନ ଉପରେ, ନିଜର ବୁଦ୍ଧି ଉପରେ ସେମାନେ କନଫିଡେନ୍ସ ରଖି ସେମାନେ ଆଗକୁ ବଢ଼ିଥାନ୍ତି। ବନ୍ଧୁମାନେ ସେମାନେ କଦାପି ମଧ୍ୟ ଈଶ୍ୱରଙ୍କୁ ଦର୍ଶନ କରିପାରିବେ ନାହିଁ। ସେହିପରି ଦ୍ୱିତୀୟ ଗ୍ରୁପ୍ ପାଲଟଣା ଖ୍ରୀଷ୍ଟିଆନ, ଯେଉଁମାନେ ପ୍ରକୃତି ଉପରେ ଭରସା କରନ୍ତି ଆଉ ସେମାନେ ଆଶା କରନ୍ତି, ଆଉ ପ୍ରକୃତି ସେମାନଙ୍କର ସାହାଯ୍ୟ କରୁଛି ଭାବନା କରନ୍ତି। ଆଜିକାଲି ତ ଡକ୍ଟରମାନେ ପ୍ରଭୁ ବୋଲି ସ୍ୱୀକାର କରନ୍ତି, ଆଉ ଯେଉଁମାନେ ଏହି ପ୍ରକାର ଭାବନା କରନ୍ତି ସେମାନଙ୍କର ଠିକଣା ନଥାଏ, ସେମାନେ ପବନ ଯୁଆଡ଼େ ସେମାନେ ମଧ୍ୟ ଦହଳି ଯାଆନ୍ତି, ଆଉ ସେମାନେ ବି କଦାପି ଈଶ୍ୱରଙ୍କୁ ଦର୍ଶନ କରିପାରିବେ ନାହିଁ। ଆଉ ଗୋଟେ ବିଷୟ, ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ଭାବନା କରନ୍ତି, ଯୀଶୁ ହେଉଛନ୍ତି ଇଞ୍ଜିନ ଏବଂ ସେମାନେ କେବଳ ଯାତ୍ରୀମାନେ, ସେମାନେ ନିରବରେ ବସିଥାନ୍ତି, କିଛି ଜ୍ଞାନ କୌଶଳ ଦରକାର ହୁଏନି, କିଛି ଶକ୍ତିର ଆବଶ୍ୟକତା ହୁଏନି, ଆଉ ପ୍ରଭୁ ଯୀଶୁ ସେମାନଙ୍କୁ ସତ୍ୟ ପଥରେ କଡ଼ାଇ ନିଅନ୍ତି। ହାଲେଲୁୟା, ହାଲେଲୁୟା। ତ ବନ୍ଧୁମାନେ, ଯୀଶୁ ଚାହାନ୍ତି ଆମ୍ଭେମାନେ ଖ୍ରୀଷ୍ଟଙ୍କର ପ୍ରେମକୁ ହୃଦୟ ମଧ୍ୟରେ ସ୍ଥାପନ କରି ସେଇ ଖ୍ରୀଷ୍ଟୀୟ ଭକ୍ତିରେ ଆଗକୁ ବଢ଼ିବା, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଗକୁ ରହିବା। ଯଦି ଆମେ ଆଜି ଆମର ଚକ୍ଷୁକୁ ସୈତାନ ଅନ୍ଧ କରିଦେଇଛି, ତାହେଲେ ଆଜି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ, ପ୍ରଭୁ ଆମକୁ ଆଲୋକିତ ରାସ୍ତାରେ କଢ଼େଇ ନେବେ। ତ ବନ୍ଧୁମାନେ,